ଏଗୁଡ଼ା କି ପ୍ରକାର ଅଜବ ଦୁନିଆରେ ମୋର ଜନ୍ମ ହେଲା ମୁଁ ବି ନିଜେ ଜାଣିପାରୁନି। ଆଜ୍ଞା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ଅଜବ ଦୁନିଆ କ'ଣ ଏଇଠି ଚାଲିଛି ମୁଁ କିଛି ବୁଝିପାରୁନି। ଆଧାର କାର୍ଡ଼ ବନେଇବାକୁ ଯାଇଥିଲି, ମୋତେ କହିଲେ କି ପ୍ୟାନ୍ କାର୍ଡ଼ ନେଇକି ଆସିଲେ ଆପଣଙ୍କର ଆଧାର କାର୍ଡ଼ଟା ହେଇଯିବ। ମୁଁ ପ୍ୟାନ୍ କାର୍ଡ଼ ବନେଇବାକୁ ଗଲି, ପ୍ୟାନ୍ କାର୍ଡ଼ ବାଲା କହୁଛନ୍ତି ଆଧାର କାର୍ଡ଼ ଆଣିଲେ ଯାଇକି ପ୍ୟାନ୍ କାର୍ଡ଼ଟା ହେବ। ମାନେ ମାନେ ଆଜ୍ଞା ଆଜିକା ଡେଟ୍ରେ ବହୁତ ଗୁଡ଼ାଏ କମ୍ପାନୀରେ ପୋଷ୍ଟ ଖାଲି ଅଛି, ସେମାନେ ପିଲା ଖୋଜୁଛନ୍ତି, ତାଙ୍କୁ ଭଲ ପିଲା ମିଳୁନାହାନ୍ତି। ଏପଟେ ବହୁତ ଗୁଡ଼ାଏ ପିଲା ଅଛନ୍ତି ସେମାନେ ଚାକିରି ଖୋଜୁଛନ୍ତି, ତାଙ୍କୁ ଭଲ କମ୍ପାନୀଟେ ମିଳୁନି। ମାନେ କି ନିୟମ କି ଦୁନିଆ, ମାନେ ବିଶ୍ୱାସ କରିବେନି। ଚାକିରି କରିବାକୁ ଯଦି ଯାଉଛନ୍ତି ଆପଣ, ସିଏ ଆଗ ପ୍ରଥମେ ପଚାରିବେ ଯେ ଏକ୍ସପିରିଏନ୍ସ ଅଛି ତ, ତାହେଲେ ଆପଣଙ୍କୁ ଚାକିରି ମିଳିବ। ଆପଣ ମନେ ମନେ ଭାବିବେ ଭାଇ ଏକ୍ସପିରିଏନ୍ସ ପାଇଁ ତ ପୁଣି ଗୋଟେ ଚାକିରିଟେ ଦରକାର। ଆରେ ଏବେ ମୁଁ ମୋ ପର୍ସନାଲ କଥା କହୁଛି, ମୁଁ ହିନ୍ଦୀ ଭଲ କହିପାରେ କିନ୍ତୁ ଲେଖିଲା ବେଳକୁ ତାର ମାତ୍ରା ଟିକେ ଭୁଲ ଭାଲ ହେଇଯାଉଛି। କିନ୍ତୁ ଇଂଲିଶ ଦେଖନ୍ତୁ ମୁଁ ଭଲ ଲେଖିପାରେ, କହିଲା ବେଳକୁ ଗ୍ରାମାର ଭୁଲ ହେଇଯାଉଛି। ଏବେ କିଛି ଦିନ ତଳେ ମାନେ କ'ଣ ଅଜବ ଦୁନିଆ ମୁଁ କେମିତି କହିବି, କିଛି ଦିନ ତଳେ ମୋର ଥଣ୍ଡା ଛିଙ୍କ ପୁରା ଲାଗି ରହିଲା। ମୁଁ କ'ଣ କଲି, ମେଡ଼ିସିନ ଖାଇଲି, କାଢ଼ା ସଫିସିଏଣ୍ଟ ପିଇଲି, ଏତେ ପିଇଲି ଥଣ୍ଡା ଛିଙ୍କ ପୁରା ଭଲ ହେଇଗଲା। କିନ୍ତୁ କାଶ ବାହାରିଗଲା ପେଟଟା ଗରମ ହେଇକି। ମାନେ ନାଇଁ ନାଇଁ ସେମିତି ନାହିଁ, ପେଟ ଗରମ ପାଇଁ ବି ମୁଁ ପିଇଲି, ପେଟ ଥଣ୍ଡା କରିବା ପାଇଁ ପିଇଲି, କାଶ ଭଲ ହେବା ପାଇଁ ମେଡ଼ିସିନ ଖାଇଲି, ପିଇଲି, କାଶ ଭଲ ହେଇଗଲା, ପେଟ ଗରମ ବି ପୁରା ଭଲ ହେଇକି ପେଟ ଥଣ୍ଡା ହେଇଗଲା। କିନ୍ତୁ ଏବେ ମୋତେ ଜ୍ୱର ହେଇଗଲାଣି।